ବର୍ତ୍ତମାନ ବନ୍ୟା ସୃଷ୍ଟି ହୋଇଛି, ତା'ର ନିଶ୍ଚିତ ଭାବରେ ପୂରାପୂରି ଭାବରେ ପ୍ରଭାବ ପଡ଼ିଛି ଓଡ଼ିଶାବାସୀଙ୍କ ଉପରେ, ଏବଂ ପାଖାପାଖି 14 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏବଂ ଯେଉଁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯେହେତୁ ହୀରାକୁଦରୁ ଯେଉଁ ପାଣି ପ୍ରଭାବିତ ବର୍ତ୍ତମାନ ହେଉଛି, ମହାନଦୀକୁ ଯେପରି ଭାବରେ ବନ୍ୟା ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବର୍ତ୍ତମାନ ତା'ର ଶାଖା ନଦୀ ଯେତିକି ରହିଛି ସେ ନଦୀଗୁଡ଼ିକରେ ବର୍ତ୍ତମାନ ବନ୍ୟା ହୋଇଛି। ଆମେ ଅଛୁ ବର୍ତ୍ତମାନ ପୁରୀ ଜିଲ୍ଲା କଣାସ ବ୍ଲକ ଯେଉଁ ଶିମିଳି ପାଟଣା ଗାଁ ଅଛି, ସେଠି ମଧ୍ୟ ଆମେ ଉପସ୍ଥିତ ଅଛୁ, ଯେହେତୁ ଦୟା ନଦୀରେ ଯେଉଁ ବର୍ତ୍ତମାନ ବନ୍ୟା ପାଣି ଭିତରେ ପଶିଛି ଏବଂ ଯେଉଁ ଘାଇ ଗୋଟିଏ ସୃଷ୍ଟି ହୋଇଛି ଗଡ଼ମାଟିଆ ଠାରେ, ଏବଂ ସେହି ଘାଇ ଦ୍ୱାରା ଯେଉଁ ଗାଁ ଭିତରେ ବର୍ତ୍ତମାନ ପାଣି ପଶିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଯେଉଁ ଏ ବନ୍ୟା ଘେରରେ ବର୍ତ୍ତମାନ ସେ ଗାଁ ଲୋକ ଅଛନ୍ତି ଏଠି, ଏବଂ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଏବଂ ସେ ଜାଗାଟି ବର୍ତ୍ତମାନ ଯେଉଁ ହେଉଛି ସେ ଯେଉଁ ଦୁଇ ନଦୀ ଯେଉଁ ଅଛି, ଯେଉଁ ପାଣି ଅଛି, ସେ ପାଣି ଘେରରେ ବର୍ତ୍ତମାନ ଆମେ ଅଛୁ, ଏବଂ ଏହି ପାଣି ଘେରରେ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେଭଳି ଭାବରେ ଯେଉଁ ସେମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା କଥା, ତାହା ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଖୋଜାଯାଉଛି। ଏବଂ ଆମେ ଯେଉଁ ବର୍ତ୍ତମାନ ଟିମ୍ ସହିତ ଆସୁଛୁ, NDRF ଟିମ୍ ସହିତ, ଯେହେତୁ ଉଦ୍ଧାର କାର୍ଯ୍ୟରେ ସେମାନେ ଏଠି ନିୟୋଜିତ ଅଛନ୍ତି ଏବଂ ସେଠି ଅଛନ୍ତି। ଆମେ ଦୃଶ୍ୟ ବର୍ତ୍ତମାନ ଦେଖାଇବୁ, ଏଠାକାର ଯେଉଁ ଦୃଶ୍ୟ ଦେଖୁଥିବେ, ଏଠି ଯେଉଁ ପାଣି ବର୍ତ୍ତମାନ ଯେଉଁ ରହିଛି ପୂରାପୂରି ଭାବରେ ଗାଁକୁ ପାଣି ପୁରା ଘେରିକି ରହିଛି। ଏଠି ଗାଁ ପୂରାପୂରି ଭାବରେ ଚିନ୍ମୟ ଦେଖନ୍ତୁ, ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଥିବେ ଏଠି, ଯେଉଁ ଏଇଟା କୌଣସି ନଦୀ ବା କୌଣସି ସମୁଦ୍ର ଦୃଶ୍ୟ ନୁହେଁ, ବରଂ ଏଇଟା ହେଉଛି ସାମାନ୍ୟ ଗୋଟେ ଗାଁ, ଏବଂ ଏ ଗାଁ ମଝିରେ ଗୋଟିଏ ଚାଷ ଜମି ରହିଛି, ଯେ ଚାଷ ଜମି ପୂରାପୂରି ଭାବରେ ନଦୀ ହୋଇକି ପାଲଟିଛି। ଏବଂ ଏଇ ଯେଉଁ ନଦୀ ହୋଇକି ପାଲଟିଛି, ଯେଉଁ ବନ୍ୟା ଜଳ ବର୍ତ୍ତମାନ ଏହି ଗାଁ ଭିତରେ ପ୍ରବେଶ କରିଛି, ନିହାତି ଭାବରେ ଗାଁ ଲୋକ ସବୁ ଯେଉଁ ଅଛନ୍ତି, ଶିମିଳିପାଟଣା ଗାଁ ଲୋକ ସବୁ ସମସ୍ତେ ଏଠି ପୂରାପୂରି ଭାବରେ ଯେଉଁ ଅଛନ୍ତି, ପୁରା ଗାଁ ମଝି ବା ପାଣି ଭିତରେ ସେମାନେ ଏଠି ଅଛନ୍ତି। ଏବଂ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ବର୍ତ୍ତମାନ ଏହି ପାଣି ଘେର ଭିତରେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଉଁ ଆପଣଙ୍କ ଗାଁ ଭିତରେ ପାଣି ପଶିଲା, କେବେଠୁ ପଶିଲା, କେତେ ଦିନ ହେଲା ଆପଣ ପାଣି ଘେରରେ ଅଛନ୍ତି? ଆଜ୍ଞା, ଆମେ 3 ଦିନ ହେଲା 4 ଦିନ ହେଲା ରହିଗଲାଣୁ। ମାଠିଆ ଫଡ଼ାଟି ଘାଇ ସୃଷ୍ଟି ହେବା ଦ୍ୱାରା ଆମର ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଛି। ଟୋଟାଲ ପାଣି ଘେରରେ ଆମର ଅଛନ୍ତି ପାଣ୍ଡିଆଗରା, ବଡ଼ପୁଟୁ, ସାନପୁଟୁ ପଞ୍ଚାୟତ, ଆମ ଶିମିଳିପାଟଣା, ନାଇଁ କ'ଣ କୋଜୁକତଟା ହେଇଛି କହିବନି, ଇଏ ସବୁ ଯେ ଆମେ ଟୋଟାଲ ଝରକା ଲେବୁଲ ଆମର ପାଣି ହୋଇଯାଇଛି। ଆମ ଗାଁଟା ପୁରା ଜଳାନ୍ନ ହୋଇକି ରହିଛି। ଆଜ୍ଞା, 400 ଲୋକ ହେବେ, 400 ଲୋକ ଅଛନ୍ତି ଗାଁ ଭିତରେ। ଆଜ୍ଞା, 700 ଲୋକ ଟୋଟାଲ, 700 ଲୋକ। ଇଏ ଯେଉଁ ବନ୍ୟାରେ କିନ୍ତୁ ଟୋଟାଲ କାହାର ଆଉ କିଛି ନାହିଁ, ଘର କମ୍ ସେ କମ୍ 4 ଫୁଟ 4.5 ଫୁଟ ପାଣି ହୋଇଯାଇଛି। ଯେ ଖାଇବା ପିଇବା ରୋଷେଇବାସ ସବୁ ଅସୁବିଧା, ବହୁତ ଅସୁବିଧାରେ ସମ୍ମୁଖୀନ। ଆଜ୍ଞା, ଆଉ ଆମେ ଚେଷ୍ଟା କରୁଛୁ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟ ସହାନୁଭୂତି ହୁଅନ୍ତା, ମିଳନ୍ତା, ଆମେ ଟିକେ ଉପଶମ ପାଇପାରନ୍ତୁ। ପିଇବାକୁ ସାଧାରଣ ପାଣି ମନ୍ଦା ଆଜ୍ଞା ନାହିଁ, ଦେଖନ୍ତୁ କେମିତି ରୋଡ଼ ବି ନାହିଁ ଛିଡ଼ା ହେବାକୁ। ଆଜ୍ଞା, କେଉଁଠି ହାଇଟ୍ ଜମିନ ଦେଇ ସେଇଠିକିନି ଗୋଟେ ଗୋଟେ ପଲିଥିନ ବାନ୍ଧି ଛିଡ଼ା ହେଇଛନ୍ତି, ଘରେ ତ କମ୍ ସେ 4 ଫୁଟ 4.5 ଫୁଟ ପାଣି। ଇଏ ଅବସ୍ଥାରେ କିନି କେମିତି ଦିନ କାଟିବା, ଇଏ ନ କହିବା ଭଲ, ଯେ କ'ଣ କରାଯିବ ଅବସ୍ଥା ଏଇ ପ୍ରକାର। ଯଦି କିଛି ସାହାଯ୍ୟ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ, କିଛି ଆମେ ଉପଶମ ପାଇପାରିବୁ। ଆପଣ ଆଜ୍ଞା, ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ ଏଠି, ଯେହେତୁ ଲୋକମାନେ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି, ଯେହେତୁ ସେମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଯେଉଁ ବନ୍ୟା ପାଣି ଏଠି ପ୍ରଭାବିତ ହୋଇଛି ଗାଁ ମଝିରେ ପୂରାପୂରି ଭାବରେ, ଏ ଗାଁକୁ ଘେରିକି ଅଛି ବନ୍ୟା ପାଣି, ଏବଂ ଏହି ବନ୍ୟା ପାଣି ମଝିରେ ବର୍ତ୍ତମାନ ଯେଉଁ ଗାଁ ଲୋକ ସବୁ ଅଛନ୍ତି ଏଠି, ଆମେ ଆହୁରି କିଛି ଅଛନ୍ତି ଗ୍ରାମବାସିନ୍ଦା, ତାଙ୍କଠୁ ଆଲୋଚନା କରିବା। ଆଜ୍ଞା, ଯେଉଁ 4 ଦିନ ହେଲାଣି ପାଣି ଭିତରେ ଅଛନ୍ତି, ପ୍ରଶାସନ ପକ୍ଷରୁ କ'ଣ କ'ଣ ସୁବିଧା ବର୍ତ୍ତମାନ ଯୋଗାଇ ଦିଆଯାଇଛି ନା ଯୋଗାଇ ଦିଆଯାଇନି କିଛି? ସାର୍ କୁହନ୍ତୁ, କିଛି ଆମ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇନି, ଯେହେତୁ ପିଇବା ପାଣି ନାହିଁ, ବି ରହିବାକୁ କରେଣ୍ଟ ବି ଜାଗା ନାହିଁ, ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଦୁଇରେ ବହୁତ ହଇରାଣ ହେଉଛୁ, ଶୋଇପାରୁନୁ, 3 ଦିନ ରାତି ହେଲାଣି, 4 ଦିନ ରାତି ହେଲାଣି, ବିଲକୁଲ ସେ ରାତି ସାରା ଦିନ ରାତି ଅନିଦ୍ରା ହେଇ ବସିଥାଉଛୁ। ଏଇ ଟାଇପ୍ର ଆମ ଘରେ ସମସ୍ୟା, ଆମ ଘର ଝରକାକୁ ପାଣି ଲାଗିଲାଣି, ଆମ ଗାଈଗୋରୁ ସବୁ ବୋତାପାଳ ସବୁ ଯାହା ବି ଥିଲା ସବୁ ନଷ୍ଟ ଆଗରେ ସବୁ ହେଇଗଲାଣି, କି ଚାଷ ଜମି ଟୋଟାଲ ସମ୍ପୂର୍ଣ୍ଣ ଆଗରେ ନଷ୍ଟ, କିଛି ବି ଖାଇନୁ ସକାଳୁ, ଉପାସ ରହିଅଛୁ। ଆଜ୍ଞା, ଯେଉଁ କଥା ବର୍ତ୍ତମାନ ଦେଖୁଥିଲେ, ଲୋକମାନଙ୍କ ସମସ୍ୟା ଯେହେତୁ ରହିଛି, କାହିଁକିନା ବନ୍ୟା ପାଣି ଘେରରେ ଯେହେତୁ ସେମାନେ ବର୍ତ୍ତମାନ ଅଛନ୍ତି, ଏବଂ ତାଙ୍କ ଯେଉଁ ସମସ୍ୟା ଗୁଡ଼ାକ ରହିଛି ସେମାନେ ସାମ୍ନାକୁ ବଖାଣୁଛନ୍ତି, ତାଙ୍କର ଯେଉଁ ସମସ୍ୟା ପ୍ରକୃତ ରହୁଛି। ଆଜ୍ଞା, ଯେହେତୁ 4 ଦିନ ହେଲାଣି ବନ୍ୟା ପାଣି ଭିତରେ ଆପଣମାନେ ଅଛନ୍ତି, ଖାଇବା ପିଇବା ସବୁ କେମିତି କ'ଣ କରୁଛନ୍ତି, କିଏ ଯୋଗାଉଛି ନା ଯୋଗାଉନି କିଛି? କେହି ଯୋଗାଉନାହାନ୍ତି, କେହି ଯୋଗାଉନାହାନ୍ତି, ଆମକୁ ତ କିଛି କରୁନାହାନ୍ତି, ଆମେ ଏମିତି ପଡ଼ିକି ରହିଛୁ, ଆଉ କୁଆବଲା କରିକି ଗୋଟେ ନାହିଁ, 4 ଦିନ ହେଲେ ହେଲୁଆ କିଛି ନାହିଁ, ଆମେ ଗୋରୁ ଗାଈ ହଇରାଣ, ଆଉ ମଣିଷ ହଇରାଣ, ବହୁ ହଇରାଣ ହେଇକି ଚଳୁଛୁ ଏଠି। ଚୁଲି ପାଇଁ ତୁମେ ଚାଲୁନାହାନ୍ତି, ଘରଦ୍ୱାର ଦେଖିବ, ବଡ଼ ହଇରାଣ ହେଇକିରି ଆମେ ଚଳୁଛୁ। କେଉଁ ପ୍ରକାର ଆମକୁ କେମିତି ଗୋଟେ ଶସ୍ତା କର, ବାଟ କର, ଆମେ କେମିତିକା ପାଣି ମନ୍ଦା ପିଇବୁ, ଭାତ ଖାଇବୁ, କି ପିଲାମାନଙ୍କୁ ରଖିବୁ, କି ଗୋରୁ ଗାଈ ରହିବୁ, ଏଇଭଳିଆ କରନ୍ତୁ।
କିନ୍ତୁ ଲୋକମାନଙ୍କ ଯେଉଁ ଗୁହାରି ବର୍ତ୍ତମାନ ରହୁଛି ନିହାତି ଭାବରେ ସେମାନଙ୍କର ଯେଉଁ ବାସ୍ତବିକ ସେମାନେ କିଭଳି ଭାବରେ ଏଠି ରହିଛନ୍ତି, ବନ୍ୟା ପାଣି ଘେର ଭିତରେ ରହିଛନ୍ତି, ପ୍ରଶାସନ ପକ୍ଷରୁ କେମିତି ତାଙ୍କୁ ସୁବିଧା ସୁଯୋଗ ପହଞ୍ଚାଇ ଦିଆଯାଇପାରିବ, ତାକୁ ପାଇଁ ସେମାନେ ଗୁହାରି ଲଗାଉଛନ୍ତି। ଯେହେତୁ ଚାରି ଦିନ ହେଲାଣି ସେମାନେ ପାଣି ଘେରରେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଖରେ କୌଣସି ପ୍ରକାରର ଯେଉଁ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା କଥା ତାହା ପହଞ୍ଚି ନାହିଁ। ଯେହେତୁ ଆଜି ନିଜେ କଣାସ ତହସିଲଦାର ଆସିକି ଏଠି ପହଞ୍ଚିଛନ୍ତି, କଣାସ ଥାନା ଆଇଆଇସି ଏବଂ ତାଙ୍କର କିଛି ଅଧିକାରୀ ବା କର୍ମଚାରୀମାନେ ଏଠି ଆସି ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ସହିତ। ଏବଂ ଯେଉଁ ଏ ଗାଁରେ ଯେହେତୁ ବନ୍ୟା ପାଣି ଘେର ଭିତରେ ଅଛି, ଏହାର ସ୍ଥିତି କେମିତି ରହିଛି, ସ୍ଥିତି ଆମେ ପରଖୁଥିଲୁ ପୂରାପୂରି ଭାବରେ, ଗ୍ରାଉଣ୍ଡ ଜିରୋରୁ ଆମେ ଦେଖୁଥିଲୁ ଦୃଶ୍ୟ କିଭଳି ଭାବରେ ଲୋକଙ୍କ ସମସ୍ୟା ଏଠି ରହିଛି। ଯେହେତୁ ତାଙ୍କ ପାଖରେ ଯେଉଁ ଚାରିଦିନ ହେଲାଣି ବିଗତ ସେମାନେ ପାଣି ଘେର ଭିତରେ ଅଛନ୍ତି, ସେମାନଙ୍କ ପାଖରେ ପାଣି କିଭଳି ଭାବରେ ପିଇବା ପାଣି ପହଞ୍ଚାଯିବା କଥା ତାହା ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିନି ବୋଲି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ଏବଂ ତା ସହିତ ଯେଉଁ ଖାଇବା ପିଇବା ଜିନିଷ ଯେମିତି ଶୁଖିଲା ଖାଦ୍ୟ ତାଙ୍କୁ ଯୋଗାଇ ଦେବା କଥା ତାହା ମଧ୍ୟ ପହଞ୍ଚି ପାରୁନାହିଁ, ଯାହାକି ସେମାନଙ୍କ ଆହୁରି ଗୋଟେ ସେମାନଙ୍କର ଅଭିଯୋଗ ରହିଛି। ଏବଂ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ ଯେହେତୁ ଏ ଗାଁରେ ଯେହେତୁ ବନ୍ୟା ପାଣି ବର୍ତ୍ତମାନ ପଶୁଛି, ତ ତାଙ୍କର ପାଖାପାଖି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇସାରିଛି, ଚାଷ ଜମି ବିଲ ଉପରେ ପାଣି ପଶିଛି। ଏବଂ ଦୃଶ୍ୟ ଦେଖୁଥିବେ ଆପଣ ଯେହେତୁ ପାଣି ଘେର ଭିତରେ ବର୍ତ୍ତମାନ ଏ ଗାଁଟି ପୁରା ଭାବରେ ରହିଛି, ପାଖାପାଖି 30ରୁ ଉର୍ଦ୍ଧ ଯେଉଁ ରହିଛି ପରିବାର ଅଛନ୍ତି ଏଠି, ମାନେ ଗାଁର ଲୋକସବୁ ଅଛନ୍ତି ଏଠି ପାଣି ଘେର ଭିତରେ ବର୍ତ୍ତମାନ ଅଛନ୍ତି, ସମସ୍ତେ ଅନେକ ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। ତ କେମିତି ଏମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚା ଯାଇପାରିବ ତାହା ହିଁ ଆମ ଗଣମାଧ୍ୟମ ଜରିଆରେ ପ୍ରଶାସନ ପାଖରେ ଖବରଟି ପହଞ୍ଚାଉଛୁ କି କେମିତି ସେମାନଙ୍କ ପାଖରେ ଯେଉଁ ରହିଛି ସୁବିଧା ସୁଯୋଗ ସେମାନଙ୍କ ପାଖରେ ପହଞ୍ଚାଯାଉ। ଯେହେତୁ ଆଜି ତହସିଲଦାର ଆସିଛନ୍ତି, ତାଙ୍କର ଯେଉଁ ପୋଲିସ କର୍ମଚାରୀ ଏଠି ଆସିଛନ୍ତି, ସେମାନେ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ଯେହେତୁ SRC ନିର୍ଦ୍ଦେଶ ଦେଇଛନ୍ତି ଯେଉଁ କ୍ଷୟକ୍ଷତି ରିପୋର୍ଟ ନେଇକି ତାଙ୍କୁ ଦିଆଯିବ ଏବଂ ଦେବା ପରେ ତାଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯିବା କଥା ତାହା ଦିଆଯିବ। ତଥାପି ଯେଉଁ ଲୋକମାନଙ୍କ ସମସ୍ୟା ରହିଛି ତାହା ଆଗୁଆ କିଭଳି ଭାବରେ ପଦକ୍ଷେପ ନିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା କଥା। ଏବଂ ଆହୁରି ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ ଯେଉଁ ଲୋକମାନେ ଏଠି ରହୁଛନ୍ତି, ତାଙ୍କର ଗାଈ ଗୋରୁ ତାଙ୍କର ଚାଷ ଜମି ଯେଉଁ ରହିଛି ତାକୁ କିଭଳି ଭାବରେ ସେମାନେ ସୁରକ୍ଷିତ ରଖିପାରିବେ, ସେଥିପାଇଁ ମଧ୍ୟ ସେମାନେ ଏହାକୁ ଛାଡ଼ିକି ଯାଇପାରୁନାହାନ୍ତି। ଏବଂ ଦୃଶ୍ୟ ଦେଖୁଥିବେ ଏଠି ଯେଉଁ ବର୍ତ୍ତମାନ ଯେଉଁ ଲୋକମାନଙ୍କର ସବୁ ବିଭିନ୍ନ ଅସୁବିଧା ବନ୍ୟା ପାଣି ଘେରରେ ବର୍ତ୍ତମାନ ପୁରୀ ଜିଲ୍ଲା କଣାସ ବ୍ଲକର ସିମିଳିପାଟଣା ଗ୍ରାମର ଲୋକମାନେ, ଏବଂ ପାଖାପାଖି ଯେହେତୁ ଦୟାନଦୀ ପାଖରେ ଯେହେତୁ ବନ୍ୟା ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି, ଏବଂ ଗୋଟେ ଘାଇ ମଧ୍ୟ ସୃଷ୍ଟି ହୋଇଛି, ଯେଉଁ ଗଡ଼ମାଟିଆପୁର ଅଛି ସେଠି ମଧ୍ୟ ଗୋଟେ ଘାଇ ସୃଷ୍ଟି ହୋଇଛି, ଯାହା ଘାଇ ସୃଷ୍ଟି ହେବା ଦ୍ୱାରା ପୁରା ଭାବରେ ଏ ଗାଁଟି ପୁରା ବନ୍ୟ ଜଳ ଭିତରେ ବର୍ତ୍ତମାନ ଅଛି, ଜଳମଗ୍ନ ହୋଇଉଠିଛି। ମୁଁ ଦୃଶ୍ୟ ବର୍ତ୍ତମାନ ଦେଖେଇବି, ଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖୁଥିବେ ଏ କୌଣସି ନଦୀ ବା ସମୁଦ୍ର ପାଣି ନୁହେଁ, ବରଂ ଏହା ହେଉଛି ବନ୍ୟା ପାଣି। ଏବଂ ଏଇ ଯେଉଁ ବନ୍ୟା ପାଣିଟି ହୋଇଛି, ଯେହେତୁ ଗୋଟିଏ ଘାଇ ସୃଷ୍ଟି ହୋଇଛି, ସେ ଘାଇ ସୃଷ୍ଟି ହେବା ଦ୍ୱାରା ଏଭଳି ବନ୍ୟା ପାଣି ବର୍ତ୍ତମାନ ଆସିକି କଣାସ ବ୍ଲକରେ ପୂରାପୂରି ଭାବରେ ପ୍ରବେଶ କରିଛି। ଏବଂ ଯେହେତୁ ଏହି ବ୍ଲକର ଅଧିକାଂଶ ପାଖାପାଖି ତିନୋଟି ଚାରୋଟି ପଞ୍ଚାୟତ ରହିଛି ସିମିଳିପାଟଣା ଅଞ୍ଚଳରେ, ତାହା ବର୍ତ୍ତମାନ ଜଳବନ୍ଦୀ ଭିତରେ ସେମାନେ ଅଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ଅଛନ୍ତି। ଆମ ସହିତ ଏହି ଗ୍ରାମର କିଛି ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଏହି ଜଳବନ୍ଦୀ ଭିତରେ ଅଛନ୍ତି, ସେମାନେ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଗାଁରେ କେତେ ଦିନ ହେବ ଏହି ଜଳବନ୍ଦୀ ବା ଏହି ପାଣି ଭିତରେ ଆପଣ ଅଛନ୍ତି? ଏଇ ଜଳବନ୍ଦୀ ଭିତରେ ଆଜ୍ଞା ଆମେ 4 ଦିନ ହେଲା ଅଛି, ଖାଇବା ପିଇବା କିଛି ଅସୁବିଧା ନାହିଁ, କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚିପାରୁନି, ବି ଠିକ୍ ଟାଇମ୍ରେ ପ୍ରଶାସନ କାମ କରୁନି, ବନ୍ଧର ଅବସ୍ଥା ଏଇଆ, ରାସ୍ତାର ଅବସ୍ଥା ଏଇଆ, ଯେହେତୁ ଆମ ପିଲା ଛୁଆ ଘରଦ୍ୱାର ଛାଡ଼ିକି ଘର ଭିତରେ ଆମର ପାଣି ମୁଡ଼ିକି ବେକେ ଲେଖା ପାଣି ହେଲାଣି, ଆମେ 4 ଦିନ ହେଲା ଉପାସ ଏଠି ପଡ଼ିଅଛୁ, ଆଜି ପର୍ଯ୍ୟନ୍ତ ସକାଳୁ କିଛି ଖାଇନି, ପିଇବା ପାଣି ଓଗର ମିଳୁନି, ଯେହେତୁ ପ୍ରଶାସନ ଏପର୍ଯ୍ୟନ୍ତ ନିଦ ହଜି ଶୋଇଛି କେଉଁଠି ପ୍ରଶାସନ, ଯେହେତୁ ବନ୍ଧ ଅବସ୍ଥା ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେଇପାରୁନି, ଯେହେତୁ ଏ ଜାଗାରେ ଆସି ପ୍ରଶାସନ ପାଇପାରୁନି, ଏ ଜାଗାରେ ଯେହେତୁ ଏତେ ହଇରାଣ ଯେ ଆଜିକି 10 ବର୍ଷ ହେଲାଣି ରାସ୍ତା ବି ନଦୀ ବନ୍ଧ ହୋଇପାରୁନି, ଯେହେତୁ ଦୟାରୁ ରାଜ୍ୟ ଡିପାର୍ଟମେଣ୍ଟ ଶୁଣିକି ବନ୍ଧଘରା ଭାଙ୍ଗି ଦେଉଛି, ଦୟାରୁ ଦୟାନଦୀ କାମ ନ କରିକି ସବୁ ରାଜ୍ୟକୁ କନେକ୍ସନ୍ କରିକି ଏପଟୁ ପାଣି ପୁରା ଛିନ୍ଛାତ ରହୁଛି, ଯେହେତୁ ଲିକ୍ୟୁଡ଼ ଗଭର୍ଣ୍ଣମେଣ୍ଟ ପକେଇ ଘେର ଭିତରେ ଆମ ସଦାବେଳେ ହଇରାଣ କରୁଛି, ଯେହେତୁ ପୁରୀ ପଟକୁ ବନ୍ଧ ଭାଙ୍ଗିବାର ଥିଲା, ଯେହେତୁ ସନ୍ଧ୍ୟା 6ଟାରେ ଆସିକି ଲିକ୍ୟୁଡ଼ ପକେଇକି ଆମ ଘେରି ଭିତରକୁ ବନ୍ଧ ଭାଙ୍ଗିଛନ୍ତି, ଯେହେତୁ ଆମେ ରାସ୍ତାର ସମ୍ମୁଖୀନ ହେଉଛୁ, ଯେହେତୁ ପାଣି ଏପଟୁ ଆମେ ବାଧ୍ୟ ହୋଇକି ଏପଟୁ ଆମେ ପାଣି ବନ୍ଧ ହୋଇକି କାଟିଲୁ, ଏପଟୁ ଆମ ଘରଦ୍ୱାର ବୁଡ଼ିକି ଆଣ୍ଟେ, ଯେହେତୁ ଦୟାରୁ ପାଣି ପୁଣି ରାଜ୍ୟକୁ ପୁଣି ଯାଉଛି ରିଟର୍ନ, ଆଉ ଏହିଭଳିଆ ଆମ ପାଖରେ ଟିକିଏ ପ୍ରଶାସନ ଆସୁନି, କିନ୍ତୁ ଘରଦ୍ୱାର ଦେଖୁନି, କିନ୍ତୁ ରାସ୍ତାଘାଟ ଏଇଆ, ନବୀନ ସରକାର ଶୋଇଛି କେଉଁଠି ଏ ପର୍ଯ୍ୟନ୍ତ, ଲୋକଙ୍କୁ ହେତାବସ୍ଥା କରୁନି, 5 ଡିଗ୍ରୀ ତାର କେଉଁଠି ଗଲା ସରକାର, କାହିଁ ଏ ସରକାର, ମାନେ ଏ ଲୋକଙ୍କୁ ନେଇ ସରକାର ନା ମନେ ମନେ ସରକାର, ଯେହେତୁ ଆମେ ଏତେ ଅସୁବିଧା ହେଉଛୁ, ଆମେ ରିକ୍ୱେଷ୍ଟ କରିକି କହୁଛୁ ଆମକୁ ଏ ସୁବିଧାର ସମସ୍ୟା କରାଯାଉ, ଏ ରାସ୍ତାଘାଟ ଠିକ୍ ଭାବରେ ମରାମତି କାମ କରାଯାଉ, ଯେହେତୁ ଏ ଖରାଦିନ ହେଲେ ନଦୀବନ୍ଧ ଠିକ୍ସେ କାମ କରାଯାଉ, ଯେହେତୁ ନଦୀର ସ୍ରୋତ ମାଟି ସବୁ ଖୋଳାଯାଉ, ଯେହେତୁ ନଦୀ ପାଣି ଜାମ୍ ହୋଇକି ସମସ୍ୟା ଆମେ ସୃଷ୍ଟି ହେଉଛୁ।
प्रतिक्रिया शुणुते जो ग्रामवासी मैंने असुविधा जो रोला बखाड़ जहाँ रही बन्या पा घेर जेहेतु पाखापाखी ओडिशा 14 लक्ष ऊर्ध लोक प्रभावित होती 17 जन जीवन जाए जहाँकि एसआरसी निजे सूचना देते अंपटे सब बड़ समस्या है नदी बंध वो बंध तैयारी विभिन्न जगह से बंध भांगुच्छ जहाँ लोक मैंने अभियोग कर दुर्बल रोच सठिक भाव में कम कर मरामती कराद्वारा कि बन्या पा भितर गाँ लोक सब पाखापाखी लक्ष लक्ष लोक से प्रभावित होती अनेक असुविधार सम्मुखीन होती आहरी किसी लोक अच्छे प्रतिक्रिया ना आज्ञा जेहेतु प्रति आपर जिते बना आसे पूरापूरी भाव में आपण मैंने खास करके गाँव लोक ग्रामीण ग्रामांचल लोक मैंने अनेक असुविधार सम्मुखीन होती गाँव भितर से पा भितर रोच बर्तमान से बन्या जल भितर अच्छा केमती जीवन जापन बर्तमान करमती कौन कौन अनेक मैं असुविधा आप आज्ञा बहुत ही दुखित खावा पीवा ठीक से ना कि पा पीवा ठीक से मिलूनी जावास किसी कृषि सुविधा ना सरकार ये सब किसी नजर में नौना कौपटे जावाप आम रास्ता नहीं सेपटे एपटे सबुआ घाई भांगी बिलवाड़ी आज्ञा सब धान फान आम सब गला बर्तमान घर द्वार बहुत ही भंगा भंगी हो जाए पा पशिकी आम कि बर्तमान किसी कौ सुविधा पाइपनु सरकार बर्तमान ये बहुत हईरा समस्या दिदिन है खाइनु ना रात शु कि बर्तमान साप घर सब साप फाप सब पशिकी बर्तमान बहुत भयंकर आम रात शोन भी एपट सेपट कि राति कटुच्छे आमर जलबंदी भितर बर्तमान 4000 लोक हे आज्ञा बहुत हईरा 8000 लोक हे आज्ञा बहुत हईराण आम खाईपार ना टे शपार ना खाईप किसी सुविधा ना कि पा सब घर द्वार सब बर्तमान साप हाप पशिकी बर्तमान बहुत हईराण आम बर्तमान समस्या शुणुते लोक मैंने समस्या कौन जो मैंने प्रकृत में यही गाँव लोक अच्छा ग्रामांचल लोक अच्छा बर्तमान बन्या घेर से पा घेर से सम्मुखीन असुविधार सम्मुखीन से ताहा कहते जेहेतु विगत 4 दिन है जलबंदी भितर अच्छा पाखे कौन प्रकार सुविधा पहुँचा जा पार्वन अभियोग करेतु आज कणास तहसिलदार और आईसी निजे मैंने आसल जरी बस्ता बांटापी लोक मान कौन जरी आवश्यकता अच्छे कितु जो सब मौलिक सुविधा है जेहतु तुमको खावा पीवा केमती पाखे पहुँचा जापर केमती पीवा पा से पाखे पहुँचाई मैंने पहुँचाई दिजाव ता हूँ सब बड़ कथ जहाँकि पहुँची नहीं जहाँकि अभियोग करते भाव में देखिए बाकी रहा कि प्रशासन पक्षर कौन सब सुविधा ये आसिकी जो ग्रामांचल जो लोक मैंने बर्तमान यही बन्या जल भितर अच्छा कौन कौन सब सुविधा पहुँचा जापर दृश्य बर्तमान देखुवे ये कौन सी पोखरी व नई दृश्य नुहे हूँ बन्या पा भाव में नड़िया गछटी गोटे पूरा बुड़ जाती अनेक लोक प्रभावित होती घर दृश्य देखुलूँ घर केमती लोक मैंने जलबंदी भितर से भाव में कौटि ना कौटी प्रशासन नजर मध्यमान पड़ो और प्रशासन नजर पड़ा पर लोक मैं जो बर्तमान असुविधार सम्मुखीन होती समस्याटार जो समाधान केवे हम तापर बर्तमान समस्त नजर रही पुरी कणसरु कैमेरा पर्सन प्रदीप्त मल्लिकों सह इमरान खान अर्गस न्यूज़।